ମକର ସଂକ୍ରାନ୍ତି 2026 ମସିହାର ପ୍ରଥମ ସଂକ୍ରାନ୍ତି। ଏହାକୁ ଉତ୍ତରାୟଣ ମକର ସଂକ୍ରାନ୍ତି ମଧ୍ୟ କୁହାଯାଏ। ସୌର ମାସ ଗଣନା ଅନୁସାରେ ଏହି ଦିନଠାରୁ ମାଘ ମାସ ଆରମ୍ଭ ହୁଏ। ମାଘ ମାସର ପ୍ରଥମ ଦିନକୁ ମକର ସଂକ୍ରାନ୍ତି କୁହାଯାଏ। ଏହା ଏକ ପବିତ୍ର ଦିନ। ସାରା ଭାରତର ଲୋକେ ଏହି ଦିନ ନଦୀ, ପୁଷ୍କରଣୀ ଆଦି ତୀର୍ଥସ୍ନାନରେ ସ୍ନାନ କରି ଦାନ, ଧର୍ମ, ମେଳା, ମହୋତ୍ସବ ଆଦି କରିଥାନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ଜାନୁଆରୀ ମାସ 14 ତାରିଖ ବୁଧବାର ମକର ସଂକ୍ରାନ୍ତି ପଡ଼ୁଛି। ଏହି ଦିନଠାରୁ ସୂର୍ଯ୍ୟ ମକର ରାଶିରେ 30 ଦିନ ପର୍ଯ୍ୟନ୍ତ ଚଳନ କରିବେ। ସୂର୍ଯ୍ୟ ଉତ୍ତରାୟଣ ଶିଶିର ଋତୁର ପ୍ରଥମ ମାସ। ଏ ସଂକ୍ରାନ୍ତିର ନାମ ମନ୍ଦାକିନୀ, ସମ୍ବତ୍ସରଙ୍କ ନାମ ସିଦ୍ଧାର୍ଥ, ମାସାଧିପତି ଶନି, ସାଗର ସଞ୍ଚାର, ବହୁ ଜଳ ବୃଷ୍ଟି। ଓଡ଼ିଶା ରାଜ୍ୟରେ ରାଉରକେଲା, ବିମଳଗଡ଼, ବାଂଶପାଣି, ବାଦାମପାହାଡ଼ ଅଞ୍ଚଳରେ ଆଦିବାସୀ ଓ ଶ୍ରମିକ ଆନ୍ଦୋଳନ, ଖଣି ଖାଦାନରେ ନାନା କ୍ଷୟକ୍ଷତି ସହ ପୋଡ଼ାଜଳାର ଆଶଙ୍କା ରହୁଛି। ବେତନଟି, ରୁପ୍ସା, ବାଲିଆପାଳ, ଧାମରା, ଚାନ୍ଦବାଲି ଅଞ୍ଚଳରେ ଚୋରି, ଡକାୟତି, ରାହାଜାନୀ, ବାରମ୍ବାର ପଥ ଦୁର୍ଘଟଣା ଆଦି ଘଟି ଚାଲିବାର ସମ୍ଭାବନା ହୁଏ। ପାଣିପାଗ ଏ ମାସର ଦ୍ୱିତୀୟ ସପ୍ତାହ ଓ ତୃତୀୟ ସପ୍ତାହର ଶେଷକୁ ହଠାତ୍ ବୃଷ୍ଟି ଓ କରକାପାତ ଯୋଗୁଁ କୃଷି ଓ ପନିପରିବା ହାନିର ସୂଚନା ମିଳେ। ପଶ୍ଚିମ ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ମାସତତ୍ତ୍ୱ ଏ ମାସରେ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ମୂଲ୍ୟ ସ୍ଥିର ରହିବ। କାର୍ପାସ, ପଶମ ଓ ବସ୍ତ୍ର ମୂଲ୍ୟ ବୃଦ୍ଧି ପାଇବ। ଖଣିଜ ଉତ୍ପାଦନ ହ୍ରାସ ପାଇବ। ସ୍ୱର୍ଣ୍ଣ ଆଦି ଧାତୁର ମୂଲ୍ୟ ସାମାନ୍ୟ ହ୍ରାସ ହେବ। ଶିଶୁ ରୋଗ ଓ ଶାସକୀୟ ବିଶୃଙ୍ଖଳା ବୃଦ୍ଧି ପାଇବ। ଉନ୍ନତିମୂଳକ କାର୍ଯ୍ୟରେ ଆଶାନୁଯାୟୀ ଅଗ୍ରଗତି ଘଟିବ ନାହିଁ। ଜ୍ୟୋତିଷ ତତ୍ତ୍ୱ ଏ ମାସରେ ଜାତ ବ୍ୟକ୍ତି କୁଳମୁଖ୍ୟ, ବିଦ୍ୱାନ, ସଦାଚାରୀ, ଯୋଗାଭ୍ୟାସୀ ଓ ବିଷୟାପନ୍ନ ହୁଅନ୍ତି। ଏ ମାସରେ କନ୍ୟା ପ୍ରଥମ ରଜବତୀ ହେଲେ ପୁତ୍ରବତୀ ଓ କ୍ରୋଧିନୀ ହୁଏ। ଏ ମାସରେ ନୂତନ ଗୃହାରମ୍ଭ କଲେ ଚୌର ଓ ଅଗ୍ନି ଭୟ କରାଏ। ଗୃହସ୍ୱାମୀ ଓ ପରିବାରରେ ରୋଗ ପୀଡ଼ା ବଢ଼ିଥାଏ। ଏ ମାସରେ ମୂଳା ଓ ବରକୋଳି ଖାଇବା ନିଷେଧ। ଏହା ପେଟ ରୋଗ ସୃଷ୍ଟି କରାଏ। ଶୁକ୍ର ବୃଦ୍ଧ ଯୋଗୁଁ ଏ ମାସଟି ଅଶୁଦ୍ଧ କାଳ ଅଟେ। ବିବାହ, ବ୍ରତ, ପ୍ରତିଷ୍ଠା ଆଦି କର୍ମ ନିଷେଧ। ଏ ମାସରେ ରବି ଶୁଦ୍ଧି ମେଷ, ସିଂହ, ବିଛା ଓ ମୀନ ରାଶିରେ ରହୁଛି। ଏ ମାସର 9 ଦିନ ପରେ ବୃଷ, କନ୍ୟା ଓ ଧନୁ ରାଶିରେ ରବି ଶୁଦ୍ଧି ରହୁଛି। ଏ ମାସରେ ଗୁରୁ ଶୁଦ୍ଧି ବା ବୃହସ୍ପତି ଶୁଦ୍ଧି ବୃଷ, ସିଂହ, ତୁଳା, ଧନୁ, କୁମ୍ଭ ରାଶିରେ ରହୁଛି। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବା ସହିତ ଗୋଟିଏ ଲାଇକ୍ କରିବେ। ଏହା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇବେ। ଏହା ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଓମ୍ ତଦିବାମନାୟ।